କେଉଁଠି ପ୍ରିୟାର୍ଥ ଦେଖା ମିଳୁନି, କେଉଁଠି ତା ଖୋଜିବି? ଟିକେରେ ମିଶାଇଗଲା, ସେ ଫୋନ୍ ପାଖରୁ ସେ ଗୋଟେ ସେକେଣ୍ଡ ଆଗରୁ ଯାଇଛି। ଟିକେ ଯଦି ଜଲ୍ଦି ଯାଇଥାନ୍ତି। Yes, who am I? ମୁକିଏ ଜୀବନରେ ବହୁତ ଭିକାରୀ ଦେଖିଛି, ତୋ ଭଳିଆ ବିଷ୍ଟା ଭିକାରୀ କୋଉଠି ଦେଖିନି। ଭିକାରୀ ଆବେ ଦେଖ, ଭଲିକ ଦେଖ, ଆଖିରେ ଆଇଡ୍ରପ ପକାଇକି ଦେଖ, ମୁଁ ଭିକାରୀ ନୁହେଁ। ଏବେ ଆବେ ଏ ମାଷ୍ଟର ପିସ୍ ଭଏସ୍ଟା କୋଉଠି ଶୁଣିଲା ଭଳିଆ ଲାଗୁଛି। ଶୁଣିଲା ଭଳିଆ? ଆରେ ଆବେ କଷ୍ଟଲି ଭଏସ୍ଟା ତୁ ରେଗୁଲାର ଶୁଣୁଛୁ ବେ, ସକାଳୁ ସନ୍ଧ୍ୟା ଯାଏ ମତେ ଚିହ୍ନି ପାରୁନୁ। ତୋର ଅବସ୍ଥା କିଏ କଲା? ସେ ଗୋଟେ ଦୁଃଖ ଭରା କାହାଣୀରେ ଭାଇ ରାହୁଲ ବେ, ମୁଁ କଣ ଚୋର ଭଳିଆ ଦେଖାଯାଉଛି? ଦେଖିଲୁ ଦେଖାଯାଉଛି? ହଁ ବେ, ପୁରା ଲାଗୁଛି। ବେ କମେଡ଼ି କଣ କରୁଛି ବେ? ଆବେ ଆଜି ପର୍ଯ୍ୟନ୍ତ ମୋ ବାପ ପକେଟରୁ ମୁଁ ଗୋଟେ ଟଙ୍କା ଚୋରି କରିନି। ସେ ଝିଅ ମତେ ଚୋର ସଜେଇ ଦେଲା। ବେ ପବ୍ଲିକ ମତେ ଏମିତି ବାଡ଼େଇଲେ, ବାଡ଼େଇ ବାଡ଼େଇ ନେଇ ନର୍ଦ୍ଦମାରେ ଫୋପାଡ଼ି ଦେଲେ। ଆମ ଦେହ ତ ଏମିତି ଗନ୍ଧଉଛି, ଆମେ ସର୍ଫ ସାବୁନ କଣ ଏସିଡ୍ ମାରିଲେ ବି ଯିବ ନାହିଁ। ଝିଅ ପାଇଁ ଅସୁଭ ହେଲା, ବୁଝିଲେ? ସେ ଝିଅକୁ ଯଦି ସାମ୍ନାରେ ପାଆନ୍ତି ମାରି ତ ମୁଁ ଫୋନ କରିଛି। ଦେଖ, ତା ବପା ଆଜା 14 ପୁରୁଷକୁ ଏମିତି ସଦିବି, ଆଉ ଦିନେ ସିଏ ତତେ ଫୋନ କରିବାକୁ ସାହସ କରିବନି। ହାଏ ପ୍ରିୟା, ତୁମ କେସେ ହୋ? ମୁଁ ତୁମାର ଫୋନକୁ ଇନ୍ତଜାର କିଆ ଥା। ସତରେ ପ୍ରିୟା, ତୁମ ଭଏସ୍ଟା ନା ପୁରା କୋଇଲି ଭଳିଆ। ତମର ଇଏ କିଲକିଲି ହସ ଶୁଣିଲେ ମୋ ଛାତି ଭିତରଟା ପୁରା ଖଲବଲ ହେଇଯାଏ। ମାରାଣ ସତ କହୁଛି, ମିଛ କହୁନି। କେଡ଼େ ବାଜେ ଲୋକଟା କିରେ ତୁ, କଦ୍ରୁପିଆ ମଣିଷଟା। ଏବେ ପରା କହୁଥିଲୁ ତାକୁ ସୋଦିବୁ ବୋଲି, ଆଉ ତା ବୟସ ଶୁଣିଲା ବେଳକୁ ଖାଲି ରୋମାଣ୍ଟିକ କଥା ବାହାରୁଛି, ପ୍ରେମ ଚଳୁଛି। ଦେବେ ଝିଅ ପିଲାଙ୍କୁ ସୋଦିଲେ ପାପ ହବ ବେ? ହ୍ୟାଲୋ, କଣ ଚାଲିଛି ଏଗୁଡା ସବୁ? କଣ ଚାଲିଛି? ଆରେ ଝିଅ ପିଲାଟା ଭାବିକି ମୁଁ ତମକୁ କିଛି କହୁନି, ମୁଁ ଦେଖୁଛି ଚୁପ୍ ହେଇକି ରହିଲା ବେଳକୁ ଦିନକୁ ଦିନ ତମ ଉତ୍ପାତ ବଢି ଚାଲିଛି। ଆରେ ଯେତେ ମନା କଲା ପରେ ବି ଫୋନ ପରେ ଫୋନ, ଫୋନ ପରେ ଫୋନ କରିକି ମୋ ମୁଣ୍ଡ ଚାଟୁଛ। ହୟୋ, ତମକୁ ଲଭ୍ କରିବା ପାଇଁ ଆଉ କେହି ମିଳିଲେନି, ମୋ ପଛରେ କାହିଁକି ପଡ଼ିଛ?
ହେଇଟି ମ୍ୟାଡାମ, ଏ ଦୁନିଆରେ କେତେ ଟୋକା ହାତରେ ମଦ ବୋତଲ ଧରିକି ଦାଢ଼ି ଲମ୍ବେଇକି ଦେବଦାସ ଭଳିଆ ମତେ ଲଭ୍ କର କହିକି ବୁଲୁଛନ୍ତି ରାସ୍ତାରେ, ତାଙ୍କ ଭିତରୁ ଗୋଟାକୁ ଧରିକି ଲଭ୍ କରୁନ। ଏ ସାଙ୍ଗ ଦେଖ, ରେଡିମେଡ୍ ଦେବଦାସ, ଖାଲି ଦାଢ଼ିଟା ନାହିଁ, ସିଏ ଯଦି କହିବ ସେଇଟା ବି ବଢ଼େଇଦେବି। ୟେସ୍ ୟେସ୍ ୟେସ୍, ଗୁଡ୍ ପ୍ରପୋଜାଲ। ଆରେ ଶୁଣ, ମୋର ଗୋଟେ ସାଙ୍ଗ ଅଛି, ତା ନାଁ ଦିଲଖୁସ, ନଙ୍ଗା ଟୋକାଟା। ସିଏ ପ୍ରେମ କରିବା ପାଇଁ ଏତେ ବିକଳ ଯେ 45 ବର୍ଷର ଦର ବୁଢ଼ି ଦେଖିଲେ ବି ତାକୁ ଆଇ ଲଭ୍ ୟୁ କହିଦବ। ଆଉ କ'ଣ କହୁଛ, ତା ସାଙ୍ଗେ ସେଟିଂ କରେଇଦେବି? ଆବେ ଏତେ ବ୍ୟାଡ୍ ଚଏସ୍ ତୋର, ଜମା ହସନି ଜମା ହସନି, ତମେ ହସିଲା ମାନେ ଖାଲି ମୋ ଦେହ ଯାକ ନିଆଁ ଲାଗିଯାଉଛି। ଅପରାଧ କରୁଛି ମତେ କହିଲ, ତମର ଚାରି ଖୋରାକୁ ଜୁଆର, ତମ ଗୋଡ଼ ହାତ ଧରୁଛି ମୁଁ, ପ୍ଲିଜ ମତେ ଛାଡ଼ି ଦିଅ। ଆଜି ଯଦି ତମ ମୁଡ୍ ନାହିଁ ତାହେଲେ କାଲି କଥା ହବା। ଯାଅ ଧନ, ଶୋଇପଡ଼ିବ, ଯାଅ, ବାଇ, ଗୁଡ୍ ନାଇଟ। ଆବେ ଚୁମା ଦେଇଦେଲା କି? ହଁ। ଆବେ କିଏ ଇଏ ଝିଅ, କୋଉଠୁ ଆଇଲା, ଏ କାହିଁକି ବସିକି ଏମିତି କରୁଛି? ପାଗଳ ହେଇଯିବି ମୁଁ, ମୋ ମୁଣ୍ଡ ବିନ୍ଧୁଛି, ମୁଁ ସୁଇସାଇଡ୍ କରିବି। ଏ ବିନ୍ଧୁଛି ବିନ୍ଧୁଛି ମୁଣ୍ଡ, ମରିଯିବି, କୋଉଠି ମରିବି? ମେଡିସିନ ନେବେ? ଆ ଦିଡ ମାରିଦେବ, ପୁରା ଜାଙ୍ଗା ହେଇଯିବୁ। ହଁ ଠିକ ଅଛୁ, ଠିକ ଅଛୁ, ତୁ ଠିକ ଅଛୁ, ଠିକ ଅଛୁ। ଚାଖଣ୍ଡା ବୁଲି ଆଲିବେ? ପୂଜା, ତମ ମୁଣ୍ଡ ମୁଣ୍ଡ ଖରାପ ହେଲାଣି, ପାଗଳ ହେଲ ନା କଣ ତମେ? କଣ କହିଲ କଣ କହିଲ, ମୁଁ ପାଗଳ? ତମେ ପାଗଳ, ଆଉ ତମର ଏଇ ସାଙ୍ଗ ବଦ୍ଧ ପାଗଳ। ତମେ ପାଗଳ, ତମ ମା ପାଗଳ, ତମ ବାପା ପାଗଳ, ତମ ଫୁଲ ଫ୍ୟାମିଲି ପାଗଳ। ମତେ ପାଗଳ କହୁଛ? ମାଲ ବିକିଟି ଧନ୍ଦା ଚଲେଇଛ? ଏଇଟା ଘର ନା ଲିକର ବାର? ଷ୍ଟୁପିଡ ରାସ୍କଲ, କୋଉଠିକାର? ଏଇଟା ତତେ କହିଲା, ମାଙ୍କଡ କଦଳୀ ଦେଖିଲେ ଯେମିତି ହଉଛି, ତୁ ମଦ ଦେଖିଲେ ସେମିତି ହଉଛି। ନିଶ୍ଚିତ ପିଲ ପିଲ ଲାସ୍କୁ ୟାଙ୍କୁ ବି ମଦୁଆ କରିସାରିଲେଣି, ତମମାନଙ୍କୁ କଣ କେହି କହିବା ପାଇଁ ନାହାନ୍ତି ବୋଲି ଭାବୁଛ? ଭାଗ୍ୟ ଭଲ ମୁଁ ଦେଖିଲି ବୋଲି ସିନା, ମୋ ଆଗରୁ ଯଦି ମୋ ପାପା ଦେଖି ଦେଇଥାନ୍ତେ ତାହେଲେ ଏତେବେଳକୁ ରୁମ୍ ଖାଲି କରି ତମ ଦୁଇ ଜଣଙ୍କୁ ବିଦ୍ୟା କରି ସାରନ୍ତେଣି। ନା ନା ନା, ସେତେବେଳେ ଯାଏ କଥା ନିଅ। ସରି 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 କଣ କଣ ସରି? ତମେ ଗୋଟେ ଲାଜ ମାନୁନି, ତମେ ଗୋଟେ ସେଲିବ୍ରିଟି ହେଇକି ମଦ ପିଉଛ? ଆରେ ଆରେ, ଏଇଟା ମୋ ଡାଇଲଗ୍ ନୁହେଁ, ଏଇଟା ହେଉଛି ପୂଜା ଡାଇଲଗ୍। ପୂଜା, ଏବେ ମୋ ଡାଇଲଗ୍ ଶୁଣ। ଟର୍ଚର, ଭୟଙ୍କର ଟର୍ଚର। ପ୍ରିୟା ବୋଲି ଗୋଟେ ଝିଅ ବାରମ୍ବାର ଫୋନ୍ କରିକିରି ମତେ ପ୍ରେମ କର ମତେ ପ୍ରେମ କର କହିକି ମୋ ଭାଇର ମୁଣ୍ଡ ଖାଇସାରିଲେଣି, ମୋ ବୋଉ ରାଣ ଖାଇ କହୁଛି ମୁଁ ପାଗଳ ହେଇସାରିଲିଣି, ପାଗଳ। ଆଉ ମୁଁ ସୁଇସାଇଡ୍ କରିଦେବି ପଛେ ସେ ନଛୋଡ଼ ବନ୍ଧା ଝିଅକୁ କେବେ ହେଲେ ବି ଭଲ ପାଇବିନି, କେବେ ନାହିଁ।